ଗୋଟେ ପିଲା ଫଟୋ ପୋଜ୍ ଦଉଥିବା ଅବସ୍ଥାରେ ଭାଣିଛି ମାମୁ Hey guys, welcome back to our channel. Welcome to another vlog. So, ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟସ୍ରେ କହିବେ। ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ କେମିତି ବର୍ଷା ଉଠିଛି। ଏଠି ଗୋଟେ ପିଲା ଫଟୋ ପୋଜ୍ ଦଉଥିବା ଅବସ୍ଥାରେ ସେ ହାଇ ଟୁ ମାଇ ୟୁଟ୍ୟୁବ୍ ଫ୍ୟାମିଲି। ମୋର ହେଇଯାଉଛି ସମସ୍ତଙ୍କର ଫୁଲ ଫ୍ୟାମିଲି ଡିସ୍କସନ ଚାଲିଥିଲା। ସମସ୍ତେ ବାହାରେ ବସିଥିଲା ବେଳେ ଗୋଟେ ପିଲା ଆସିକି ଏସିରେ ବସିଛି। ଦେଖ ଏସି କଣ କଣ କହିଲେ ୟୁ ନିଡ୍ ଏସି ଭିଆଇପିଟା ତ ତମେ ଆମ ସବସ୍କ୍ରାଇବ ମାନଙ୍କୁ କଣ କହିବ ପ୍ଲିଜ ୟାକୁ ବିଲକୁଲ ସବସ୍କ୍ରାଇବ କରନି। ଏମିତି ଭଉଣୀ ଜଗତର ନ ମିଳୁ, ଏମିତି ଭଉଣୀ ଜଗତର ନ ମିଳୁ। ଯୋଉମାନେ ଦେଖିକି ପସନ୍ଦ କରୁଛନ୍ତି ମତେ ଡାଇରେକ୍ଟ ମେସେଜ କରନ୍ତୁ ନହେଲେ ମେଲ କରନ୍ତୁ। ମୋର ବହୁତ ସାରା ଡିମାଣ୍ଡ ଅଛି ଯେ ଯେ ଫିଲ୍ କରିବ। ତମେ କଣ ତମକୁ ତମ ମାସ କଣ ଦେଲେ ତମେ ମୋ ସବସ୍କ୍ରାଇବ ମାନଙ୍କୁ କଣ କହିବ ଇଏ କଣ ହାଇ କହିଦେ ହାଇ କହିଦେ କଣ କରୁଛ ଗହମ କଣ ହବ ଏକୁଟିଆ ଷ୍ଟ୍ରଗଲ କରିକି ଗହମ ଭର୍ତ୍ତି କରୁଥିବା ଅବସ୍ଥାରେ ସାହାଯ୍ୟ କରୁନାହାନ୍ତି ଆଉ ମୁଁ କରୁନି ଦୁଷ୍ଟ କଣ ପାଇଁ ତୋ ଇଚ୍ଛା ହାଇ କହିଦେ କେମିତି ଅଛ ଭଲ ଅଛ ସମସ୍ତେ ଭଲ ଅଛ କହିଦେ
ଏଇ ନାଇଁ ଥାଉ ଥାଉ ପକାନି ତୁ ତୁ ଯଦି ଗୁଡ୍ ବଏ ହବୁ ହେଲା ରଜ ମାନେ ଦେଖୁଛନ୍ତି ସେମାନେ ସବୁ ଚକୋଲେଟ୍ ଦେବେ ଟଟ ଦେବେ କଣ ଦେବେ ହଁ କଟ ମତେ କଟ ମତେ ଟଟ ଦିଅ ବେଶୀ ବେଶୀ ସବସ୍କ୍ରାଇବ କର ସବସ୍କ୍ରାଇବ କର ସଫା କରିବେନି କେହି ସଫା କେହି କରିବେନି ହେଲା ସଫା ହେଇକି ତୁ କରା ହବନି ରଖା ହବ ହଁ ସଲା ଦାଦା କୁ ରଖିଦେବ ଦାଦା କୁ ରଖିଦେବ ହଉ ବାଏ ନା ତୁ ସୁନା ପିଲା ତୁ ଝିଅ ପିଲା ଗୋଟେ ପିଲା ଚିକେନ ଆଣିକି ଦେହ ଖରାପ ହେଇଥିବା ଅବସ୍ଥାରେ ହଁ ଆଡଜଷ୍ଟ ହେଇଯିବ ହାଇ ଗାଇଜ୍ ଆଜି ନେକ୍ସଟ ଡେ ହେଇସାରିଲାଣି ତ ଆଜି ମେ ବି ଗୋଟେ ସନ୍ଧ୍ୟା ଗୋଟେ ଜାଗାକୁ ଯିବାର ଅଛି ଯଦି ମୁଁ ସେଠି ଗଲି ତ ତାହେଲେ ଆପଣଙ୍କ ଭିଡ଼ିଓ ଦେଖେଇବି ଆଣ୍ଡ କାଲି ରାତିରେ ବର୍ଷା ହେଇଥିଲା ତ ଯିବା କଥା ଥଣ୍ଡା ଅଛି ଦେଖାଯାଉ କ'ଣ ହେଉଛି ଯଦି ସନ୍ଧ୍ୟାରେ ଗଲି ମୁଁ ତାହେଲେ ଆପଣଙ୍କୁ ଦେଖେଇବି ଆଇ ହୋପ୍ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଯାହା ବି ଦେଖେଇଛି କାହିଁକିନା ମାଉସୀ କାଲି ଗଲା ଥିଲା ମୁଁ ଆଉ ତାପରେ ଭିଡ଼ିଓ ଥଣ୍ଡା ହେଉଛି ଦେଖିବା ଯିବ କ'ଣ ସନ୍ଧ୍ୟାରେ ହେଉଛି ଚାଲନ୍ତୁ ଆକ୍ଚୁଆଲି ଆମେ ଗୋଟେ ପ୍ରାଙ୍କ କରୁଛୁ ଡୋନା ସହିତ ଚାଲନ୍ତୁ ଆମେ ଟପିକ୍ ଆପଣ ଧୀରେ ଧୀରେ ଜାଣିପାରିବେ ଆଗକୁ ଆଗକୁ ଦେଖିଲେ ଭିଡ଼ିଓ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ପ୍ରାଙ୍କ କରୁଛୁ କ୍ୟାମେରାମ୍ୟାନ୍ ଇଏ ହବ ଡୋନା ସହ ଯୋଉ ପ୍ରାଙ୍କ ଥିଲା ସେଟା ଏଇ ପିଲା ପାଇଁ ପ୍ରାଙ୍କ ହେଲା ଅପା ଝିଆରି ଦି ଭଉଣୀ ମୁଁ ଆପଣମାନଙ୍କୁ ଯୋଉ ଗୋଟେ ପିଲାର ମ୍ୟାରେଜ୍ ଦେଖିଥିଲି ସିଏ ତାର ରୂପରେଖ ଚେଞ୍ଜ ଆଣ୍ଡ ଇଏ ହଉଛି ତାର ପ୍ରଡକ୍ଟ ଛୋଟିଆ ପ୍ରଡକ୍ଟ ମାତ୍ର କେତେ 5.5 ମାସ ନା 6 ମାସ ହେଇନି ବୋଧେ 6 ମାସ ହେଇନି ଦୋସ୍ତ କଣ ପ୍ରାଙ୍କ ହଉଥିଲା କିଛି ଗୋଟେ ପ୍ରାଙ୍କ ହଉଥିଲା ନା ଦୋସ୍ତ ସାନଲି କଣ ପ୍ରାଙ୍କ ହଉଥିଲା କଣ ହେଲା କାହା ପାଇଁ ଭାଙ୍ଗିଲା କାହା ପାଇଁ ସିଏ ବି ସେଇଟା ବି ଏଇଟା ବି ଆମର କୁନି ମଣିଷ ସେଠି ଦୁଇ ନାନୀ ଭଉଣୀ ମାଉସୀ ଝିଆରୀ ସରି ନାନୀ ଭଉଣୀ ତୁ ଆକ୍ଚୁଆଲି କରିପାରୁନୁ ହେଲା ଦେଖାଲୁ ଦେଖା ଏପଟଟା ଦେହ ଗୋଟେ ପିଲା କରିଛି କରିପାରିନି ଦେଖି ମୁହ ତମ ଥୁମଣି ଦେଖି ବାହାଘର ବେଳେ ଯିଏ ଥିଲା ଭେଣ୍ଡି ସେ ଭେଜି କଖାରୁ କଣ କହିଲେ ଆପଣ କିଛି କହୁଥିଲେ କିଛି କହିବ ସବସ୍କ୍ରାଇବରମାନଙ୍କୁ ଲାଇକ୍ ସେୟାର କରିବା କହିବନି ବି କଣ କହିଲ ସନ୍ଧ୍ୟାରେ ଦେଖା ହବ ବାଏ ସରି ଶଳାମଣି କହିଦେଲି ଭାଣିଜୀ ମାମୁଁ କଣ କଣ କହିଦେଲି।
ଡୋନା କଣ ଦେଖୁଛ ତାର ସିକ୍ରେଟ ହଁ ଦେଖ ଭଲ କି ଦେଖ ତମର କି ସିକ୍ରେଟ ଅଛି ତମର କି ସିକ୍ରେଟ ଅଛି ଗୁଡ ଇଭିନିଂ କଣ କହିବ ଆମ ଚ୍ୟାନେଲ ବିଷୟରେ କିଛି ନାହିଁ କଣ ପଚାରୁଛ କଣ ପଚାରୁଛ ନୋ ଆଇଡିଆ ଗୁଗଲ କିଛି ନାହିଁ ସାର୍ ସବସ୍କ୍ରାଇବ କରନ୍ତୁ ମୋବାଇଲ ଉଡ଼ିଯାଉ ଯେତିକି ପବନ କମେଣ୍ଟରେ ଲେଖିନା ପଠାନ୍ତୁ ହାପି ବର୍ଥଡେ ଟୁ ବାବୁ ଆଉ କଣ କହିବେ ନା କଣ ରଖା ହବ ଚ୍ୟାନେଲ ଟିକେ କୁହନ୍ତୁ ଲୋଗୋ ବ୍ରାଣ୍ଡ ଲୋଗୋ ବ୍ରାଣ୍ଡ ଭାଲ୍ୟୁ ସବୁ ଚେଞ୍ଜ ବ୍ରାଣ୍ଡ ନେମ୍ ବି ହଉ ଆମ ବ୍ୟାଡମିଣ୍ଟନ ପଡିଛି ସରି ପିଲାଟା ଦେଖୁଛନ୍ତି ଏ ମତେ ଖାଲି ମୋ ପଛରେ ପଡିଛି କ୍ୟାମେରା ଚେଞ୍ଜ କର କ୍ୟାମେରା ଚେଞ୍ଜ କର ଆପଣ ମାନେ କମେଣ୍ଟରେ କୁହନ୍ତୁ ମୁଁ କ୍ୟାମେରା ଚେଞ୍ଜ କରିବି କି ନାହିଁ କଣ କହିବେ ଆପଣ ଏ ଉପରେ ଦେଖନ୍ତୁ ଆମର ବଗିଚାରେ ଫୁଲ ହେଇଛି ଏଇଟାକୁ ଆପଣ ସହିତ କେଉଁ ଫୁଲ କହନ୍ତି ମୋତେ କମେଣ୍ଟ ଜଣାଇବେ ଏଇଟା କେଉଁ ଫୁଲ କହନ୍ତି କମେଣ୍ଟ ଜଣାନ୍ତୁ ଏଠି ହେଇଛି ଆମର ଭେଣ୍ଡି ଗଛ ଏଠି ଭେଣ୍ଡି ଭେଣ୍ଡି ଗାଈ ଖାଇଦେଇଛି ଏଇଟା ହେଉଛି ଆମର ଫୁଲ ବାରି କିଛି ବି ଚାଷ ହେଉନି ଆଗ ହଉଥିଲା ଏବେ ଆଉ ନାହିଁ ଏମିତି ତ ବ୍ଲଗ୍ ଦୁଇ ଦିନ ହେଲାଣି କଣ୍ଟିନ୍ୟୁ ଅଛି ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିଦେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲ୍କୁ ସେୟାର୍ ବି କରିଦେବେ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଦୁଇ ବନ୍ଧ ଟେକ୍ କେୟାର୍ ଆଣ୍ଡ ଷ୍ଟେ ସେଫ୍ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ ଥ୍ୟାଙ୍କ ୟୁ